Hello guys, welcome back to my YouTube channel vlog। ତ ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ହେଉଛି ମୋ ଡେଲି ବ୍ଲଗ୍ ଭିଡ଼ିଓ। ମୁଁ ଆଜି ବନାଉଛି ଛତୁ ତରକାରୀ ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଛତୁ ତରକାରୀରେ ଛତୁ ନେଇଛି, ଆଳୁ ନେଇଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା କିଛି, ପିଆଜ ଆଉ ରସୁଣ, ଅଦା, ବାସ୍ ଅଦା ଟିକେ ନେଇଛି, ବାସ୍ ଏତିକି। ଆଉ ଚାଲନ୍ତୁ, ଆଗାମୀ ଏପିସୋଡ଼ରେ ଆପଣମାନେ କ'ଣ ଚାହୁଁଛନ୍ତି ଭିଡ଼ିଓରେ ଦେଖିବା ପାଇଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ। ଆଉ ଆଉ କ'ଣ କହିବି, ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି ଅଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ସୋରିଷ ଦେଇଥିଲି ଆଉ କିଛି ଜିରା ଦେଇଥିଲି, ସେଇଟା ଫୁଟି ସାରିଛି। ଏବେ ମୁଁ ମସଲା ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଆଳୁକୁ ଟିକେ ଡିପ୍ ଫ୍ରାଏ କରିପାରିବେ। ବାସ୍, ମୁଁ ସେମିତି କିଛି କରିନି। ମୁଁ ଡେଲି ଯେମିତି ରୋଷେଇ କରୁଛି ନା, ସେଇ ରୋଷେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଟା ହେଉଛି ବଟମ୍ ଛତୁ। ଆଉ କେଉଁ ଯାହାକୁ ଏଇ ବଟମ୍ ଛତୁ ପସନ୍ଦ ଲାଗୁଛି, ସେମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମସଲାଟା ଏବେ ଦେଇସାରିଛି ଆଉ ଏଇଥିରେ କିଛି ହଳଦୀ ଗୁଣ୍ଡ, କିଛି ମସଲା ଆଉ କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଦେଇଛି। ଏଗୁଡ଼ା ସବୁ ଯାହା ଦେଖୁଛନ୍ତି, ବାକି ଲୁଣକୁ ଛାଡ଼ି ଆମ ଘରେ ଏସବୁ ଯାକ ହୋମମେଡ଼୍ ମସଲା ତିଆରି ହେଉଛି। ଆପଣମାନଙ୍କୁ ଯଦି ରେସିପି ଦରକାର, ତ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ମୁଁ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ଏବେ ମସଲାଟାକୁ ଭଲ ଭାବେ ସେ ମିକ୍ସ କରିବେ ଆଉ ଆଳୁ ତକ ଦେଇଦେବେ। ଆଳୁଟା ଏଇଥିରେ ଭଲ ଭାବେ ସେ ମିକ୍ସ ହେଇଯିବ, ତ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ। ଆଉ ଗୋଟେ କଥା, ମୁଁ ଏବେ ମସଲା କଷାକଷି ନ ହେଉଣି ହିଁ ଆଳୁ ଦେଇ ସାରିଛି। ତ ଯେଉଁମାନେ ବିଲକୁଲ ବି ଟାଇମ୍ ନାହିଁ, ତାମାନେ ଯେଉଁମାନେ ଜବ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ରେସିପିଟା ୟୁଜଫୁଲ୍ ହେବ। ତ ଆଳୁଟା ବି ଭଲ ଭାବେ ସେ ମିକ୍ସ ହେଉଥିବ ସେ ମସଲାଟା ସାଙ୍ଗେ, ଆଉ ମସଲାଟା ବି ଭଲ ଭାବେ ସେ କଷି ହେଉଥିବ। ତ ଛତୁଟାକୁ ଆପଣମାନେ ଭାଜିକି ପକାଇବେ। ବାସ୍, ମୁଁ ଏବେ ଭାଜିବିନି, ସେମିତି ହିଁ ପକାଇଦେବି। ତ ଡେଲି ଘରେ ଯେମିତି ରୋଷେଇ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେମିତି ହିଁ ସେୟାର କରୁଛି। ଆପଣମାନେ ଚାହିଁଲେ ଛତୁଟାକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାର ଯେଉଁ ପାଣିଟା ବାହାରୁଛି ନା, ସେ ପାଣିଟା ତାକୁ ଭଲ ଭାବେ ଫୁଟିକିନା ସେ ପାଣିଟା ଶେଷ ହେଇଯିବ ସେଇଠି। ସେଇଭଳିଆ ଷ୍ଟେଜ୍ରେ ହିଁ ଛତୁଟାକୁ କାଢ଼ିବେ ଆଉ ତରକାରୀଟା ଯେତେବେଳେ ଭଲ ଭାବେ ଫୁଟୁଥିବ, ସେତେବେଳେ ହିଁ ଛତୁଟାକୁ ଦେଇଦେବେ। ତ ଚାଲନ୍ତୁ, ଏଇଠି ମୋ ଭଜା କେମିତି ହେଇଛି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଭଜା ନାଇଁ, ତରକାରୀ ଯେଉଁ ମସଲାଟା ଆଳୁ ସାଙ୍ଗରେ କେମିତି କଷି ହେଇଛି ଦେଖାଉଛି। ଦେଖନ୍ତୁ, ଏଇଠି ମସଲାରେ କେମିତି ଆଳୁଟା କଷି ହେଉଛି। ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ। ଆପଣମାନେ ରୋଷେଇ କେମିତି କରନ୍ତି ଛତୁ ତରକାରୀ, ତ ସେ ଯେଉଁମାନେ ଜାଣିଛନ୍ତି, ଅଭ୍ୟାସ ଜାଣିଥିବେ ସମସ୍ତେ ଛତୁ ତରକାରୀ। ବାସ୍, ଯେଉଁମାନଙ୍କୁ ବିଲକୁଲ ବି ଟାଇମ୍ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆକୁ। ତ ଯେଉଁମାନଙ୍କୁ ବିଲକୁଲ ବି ଟାଇମ୍ ନାହିଁ, ତ ସେମାନେ ଏଭଳି ଭାବରେ ରୋଷେଇ କରିପାରିବେ। ଆଉ ତ ଦେଖନ୍ତୁ, ଭଜାର ମସଲାଟା ଭଲ ଭାବେ କଷି ହେଇସାରିଲାଣି। ତ ମିକ୍ସି ଜାର୍ରେ ଯେଉଁ ପାଣିଟା ଥିଲା ନା, ମୁଁ ତାକୁ ହିଁ ଅଳ୍ପ କିଛି ଦେଇଦେଉଛି ପାଣି। ୟାକୁ ବି ଭଲ ଭାବେ ସେ ମିକ୍ସ କରିକିନା ଭଲ ଭାବେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷିବେ। ତ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହୁଛି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କଷ୍ଟରେ ଗୋଟେ ଭିଡ଼ିଓଟି ବନାଉଛି, ତ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବେ ଫୁଟି ଆସିସାରିଛି ଆଉ ମୁଁ ଏଇଥିରେ କିଛି ପାଣି ଦେଇ ଦେଇଥିଲି। ତ ଆଳୁଟା ଦର ସିଝା ହେଇଛି, ତ ମୁଁ ଏଇ ଷ୍ଟେଜ୍ରେ ହିଁ ଛତୁ ଦେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଛତୁ ଏଇଥିରେ ଆଡ଼୍ କରିଦେଇଛି। ଆଉ ମନେ ରଖନ୍ତୁ, ଛତୁର ବି ଏଇଥିରେ ପାଣି ବାହାରୁଛି। ତ ମସଲାଟାକୁ ଦେଖିକି ଆଉ ତରକାରୀକୁ ଦେଖିକି ହିଁ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁ ନାହିଁ, ନଚେତ୍ ଭଲ ଲାଗିବନି ରୋଷେଇଟା। ତ ମୁଁ ଏତେ ଭଲ ରୋଷେଇ କରେ ଜାଣିନି, ଯେତିକି ବି ଜାଣେ ଯେ ଆମ ଘର ଲୋକଙ୍କୁ ଭଲ ଲାଗେ ସେମିତି। ଆଉ ଗୋଟେ କଥା ଯେ ମୋ ହାତରେ କେବେ ବି ଲୁଣିଆ ହୁଏନି, ଅଲଣା ହିଁ ହୁଏ। ତ ଅଲଣା ହେଲେ ଭଲ କୁହନ୍ତି ସମସ୍ତେ, ଭଲ ହିଁ କୁହନ୍ତି ଯେ ଅଲଣା ହେଲେ ଏତେ ଭଲ ନୁହେଁ ଯେ ଖାଇବା ଲୋକଠୁ ସ୍ୱାଦ ହିଁ ଚାଲି ଯାଉଛି ନା। ତ ଲୁଣଟା ଟିକେ ସମାନ ପଡ଼ିଲେ ଭଲ ଲାଗେ। ଏ ଗୋଟେ ଥିଲା, ମୁଁ ନିଜେ କହିବାକୁ ଥିଲା, ସେୟାର କରିବାକୁ ଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଏଇଠି ଦେଖନ୍ତୁ, ଛତୁ ତରକାରୀ ହେଇସାରିଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।